ଦର୍ଶକ ବନ୍ଧୁ, ଆଜିର ଦୁନିଆରେ ବହୁତ ଗୁଡ଼ିଏ ପ୍ରାକୃତିକ ଏବଂ କୃତ୍ରିମ ମନ୍ଦିର ରହିଛି। ଆମ ଦେଶର ସଭ୍ୟତା ଯେତିକି ପୁରୁଣା, ଆମର ମନ୍ଦିର ଗୁଡ଼ିକ ମଧ୍ୟ ସେତିକି ପୁରୁଣା। ହଜାର ହଜାର ବର୍ଷ ଧରି ଧରାପୃଷ୍ଠରେ ରହିଥିବା ମନ୍ଦିର ନିଜର ଦେହରେ ବହୁତ ରହସ୍ୟ ବାନ୍ଧି ରଖିଛି। ଆମେ ଆପଣଙ୍କୁ ଏମିତି ଏକ ମନ୍ଦିର ବିଷୟରେ କହିବୁ, ଯାହାକୁ ଜାଣି ଆପଣ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ଆମେ ଚର୍ଚ୍ଚା କରିବା ଚାରିଧାମ ମଧ୍ୟରୁ ଗୋଟିଏ ରହସ୍ୟମୟ ଧାମ, ପୁରୀ ଜଗନ୍ନାଥ ଧାମ। ଏହି ମନ୍ଦିର ଭଗବାନ ବିଷ୍ଣୁଙ୍କର ଅବତାର ଜଗନ୍ନାଥଙ୍କୁ ସମର୍ପଣ କରି ତୋଳାଯାଇଛି। ଏହି ମନ୍ଦିରର ବହୁତ ଗୁଡ଼ିଏ ରହସ୍ୟ ରହିଛି, ଯେମିତିକି ସମୁଦ୍ର ପବନ ଅନ୍ୟ ଦିଗରେ ଗତି କରିବା, ମନ୍ଦିରର ପତାକା ପବନର ବିପରୀତ ଦିଗରେ ବହିବା ଏବଂ ଭୋଗ ପ୍ରସ୍ତୁତିର ସହିତ ପ୍ରସାଦର କେବେ ବି କମି ନ ହେବା, ଏହିପରି ବହୁତ କିଛି। ଆଜି ଆପଣଙ୍କୁ ଗୋଟି ଗୋଟି କରି ସବୁ ରହସ୍ୟ ବିଷୟରେ ଜଣାଇବୁ। ତେବେ ପ୍ରଥମେ ପୁରୀ ସମୁଦ୍ରର ପବନ, ଯାହାକି ସ୍ଥଳଭାଗରୁ ସମୁଦ୍ର ଭିତରକୁ ବହିଥାଏ ଏବଂ ସମୁଦ୍ରର ଗର୍ଜନ ସମଗ୍ର ପୁରୀ ସହରରେ ଶୁଭିଲେ ମଧ୍ୟ ମନ୍ଦିରରେ ପ୍ରବେଶ କରିବା ମାତ୍ରେ ତାହା ଶୁଣାଯାଏ ନାହିଁ। ଭାରତବର୍ଷରେ ପ୍ରତ୍ୟେକ ମନ୍ଦିରର ଛାଇ ପୃଷ୍ଠଭୂମିରେ ପଡ଼ିଲେ ମଧ୍ୟ ପୁରୀ ମନ୍ଦିରର ଛାଇ ପୃଷ୍ଠଭୂମିରେ ପଡ଼ିବାର କେବେ ବି ଦେଖାଯାଏ ନାହିଁ। ମନ୍ଦିରର ଅଗ୍ରଭାଗରେ ସ୍ଥାପିତ ସୁଦର୍ଶନ ଚକ୍ରକୁ ଯେଉଁଠାରେ ଛିଡ଼ା ହୋଇ ଦେଖିଲେ ମଧ୍ୟ ଏହା ସବୁ ଦିଗରୁ ସିଧା ନଜର ଆସିଥାଏ। ଏହା ସଙ୍ଗେ ସଙ୍ଗେ ଚକ୍ରର ଅଗ୍ରଭାଗରେ ଲାଗିଥିବା ପତାକା ଠିକ୍ ପବନର ବିପରୀତ ଦିଗରେ ଉଡ଼ିଥାଏ। ଏହାର ରହସ୍ୟ ଆଜି ପର୍ଯ୍ୟନ୍ତ ବୈଜ୍ଞାନିକଙ୍କୁ ମଧ୍ୟ ଜଣା ପଡ଼ିନାହିଁ। ଏ ପର୍ଯ୍ୟନ୍ତ ମନ୍ଦିରର ଉପରେ ଏବଂ ଆଖପାଖରେ କୌଣସି ପକ୍ଷୀ କିମ୍ବା ଉଡ଼ାଜାହାଜ ଉଡ଼ିବାର ମଧ୍ୟ ଦେଖାଯାଏ ନାହିଁ। ଏଠାରେ ପୂଜା ପାଉଥିବା ଚାରି ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନଙ୍କର ପ୍ରତ୍ୟେକ 12 ବର୍ଷରେ ଥରେ ନବକଳେବର ବା ବ୍ରହ୍ମ ପରିବର୍ତ୍ତନ ହୋଇଥାଏ ଏବଂ ବିଶ୍ୱର ସବୁଠାରୁ ବଡ଼ ରଥଯାତ୍ରା ମଧ୍ୟ ଏହି ପୁରୀ ବଡ଼ଦାଣ୍ଡରେ ଦେଖିବାକୁ ମିଳିଥାଏ। ଏଠାରେ ଭୋଗ ପ୍ରସ୍ତୁତିର ପ୍ରକ୍ରିୟା ନିଆରା, କାରଣ ଭୋଗ ପ୍ରସ୍ତୁତି ବେଳେ ଗୋଟିଏ ପାତ୍ର ଉପରେ ଛଅଟି ପାତ୍ର ରଖି ଭୋଗ ପ୍ରସ୍ତୁତି କରାଯାଏ। କିନ୍ତୁ ତଳ ପାତ୍ର ପ୍ରଥମେ ପାକସିଦ୍ଧି ହେବା ବଦଳରେ ଉପର ପାତ୍ରରେ ପ୍ରଥମେ ପାକସିଦ୍ଧି ହୋଇଥାଏ। ଆଉ ଏକ ରହସ୍ୟ ଯାହା ଆଜି ପର୍ଯ୍ୟନ୍ତ ଜଣା ପଡ଼ିନାହିଁ। ଏଠାରେ ମହାପ୍ରସାଦ 10,000 ଲୋକଙ୍କ ପାଇଁ ପ୍ରସ୍ତୁତ ହୋଇଥାଏ, କିନ୍ତୁ ଲକ୍ଷାଧିକ ସଂଖ୍ୟାର ଭକ୍ତ ପ୍ରସାଦ ଗ୍ରହଣ କଲେ ମଧ୍ୟ ପ୍ରସାଦ କେବେ ବି କମ୍ ପଡ଼େନି କି ବଳିବାର ମଧ୍ୟ ଦେଖାଯାଏ ନାହିଁ। ତେବେ ଜଗନ୍ନାଥ ଧାମର ସମସ୍ତ ରହସ୍ୟ ଆମେ ଆପଣଙ୍କୁ ଜଣାଇଲୁ। ଆମ ଭିଡ଼ିଓକୁ ଆପଣ ଯଦି ପ୍ରଥମେ ଦେଖିଛନ୍ତି, ତାହେଲେ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ।